ଆମେ କଳିଯୁଗର ମଣିଷମାନେ ନା ସବୁବେଳେ କଥା କଥାରେ ଏଇଆ ଚିନ୍ତା କରନ୍ତି କି ହଁ, ଜୀବନରେ ଆମେ ଯେତେ ପାପ କରିଛେ, ଗଙ୍ଗାରେ ଯଦି ଆମେ ଗୋଟିଏ ଥର ବୁଡ଼ ପକାଇଦେବା, ତେବେ ଆମର ସବୁ ପାପ ଧୋଇ ହେଇଯିବ। ନାଇଁ ଆଜ୍ଞା, ଏଇଟା ସତ ନୁହେଁ। କାହିଁକି ନା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯେତେବେଳେ ପିତାମହ ଭୀଷ୍ମ ସରଶଯ୍ୟା ହେଇ ପଡ଼ିଛନ୍ତି, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, "ହେ ପ୍ରଭୁ, ମୋର ଏଇ ଦୁର୍ଦ୍ଦଶା କାହିଁକି?" ତେବେ ଭଗବାନ କୃଷ୍ଣ ଟିକେ ମୁରୁକି ହସିକି ଉତ୍ତର ଦେଉଛନ୍ତି, "ଆପଣଙ୍କର ସତରେ କ'ଣ ମନେ ନାହିଁ ନା, ଆପଣ କିଛି ଜନ୍ମ ପୂର୍ବରୁ ଜଣେ ଯୁବରାଜ ଥିଲେ। ଯେତେବେଳେ ଆପଣ ଯୁଦ୍ଧ କରିବା ପାଇଁ ନିଜ ରଥ ସାହାଯ୍ୟରେ ଯାଉଥିଲେ, ଗୋଟେ ସର୍ପ ଆସିକି ଆପଣଙ୍କର ରଥ ଉପରେ ଚଢ଼ିଗଲା। ସେଠି ଆପଣ ଆପଣଙ୍କର ତୀର ସାହାଯ୍ୟରେ ସେ ସର୍ପକୁ ଗୋଟେ କଣ୍ଟା ଗଛ ଉପରକୁ ଫୋପାଡ଼ି ଦେଲେ। ସେ ସର୍ପର ଦେହ ସାରା କଣ୍ଟା ଗଳିଗଲା। ସେତେବେଳେ ସେ ସର୍ପଟି କଷ୍ଟ ଅନୁଭବ କରି ସେ ମନେ ମନେ ବହୁତ ଅଭିଶାପ ଦେଲା। କହିଲା, ଯେମିତି ଦୁର୍ଦ୍ଦଶା ଆଜି ମୋର ହେଇଛି, ସେମିତି ମୋତେ ଯିଏ ଏଇ ଦଶା କରିଛି ତାର ମଧ୍ୟ ହଉ। ସେ ଅଭିଶାପ ଆଜି ଆପଣଙ୍କ ଉପରେ ପଡ଼ିଛି, ସେଥିପାଇଁ ଆପଣଙ୍କର ଦେହ ସାରା କଣ୍ଟା।" ପିତାମହ ଭୀଷ୍ମ କହିଲେ, "ତେବେ ପ୍ରଭୁ, ମୁଁ ଏତେ କଷ୍ଟ ପାଉଛି କାହିଁକି?" ନା, ଖାଲି ଆପଣଙ୍କର ସେତିକି ଦୋଷ ନୁହେଁ। ଯେତେବେଳେ ଆପଣ କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ଦୁଃଶାସନ ଏବଂ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରୁଥିଲେ, ସେତେବେଳେ ଆପଣଙ୍କ ପାଖରେ ସବୁ ସାମର୍ଥ୍ୟ, ସବୁ ଶକ୍ତି ଥାଇ ମଧ୍ୟ, ଆପଣଙ୍କ ସମସ୍ତଙ୍କ ଠାରୁ ଜ୍ୟେଷ୍ଠ ହେଲେ ମଧ୍ୟ, ତଥାପି ଆପଣ କିଛି ମଧ୍ୟ ଉତ୍ତର ଦେଲେ ନାହିଁ। ଇଏ ହେଉଛି ଆପଣଙ୍କ ଜୀବନର ସବୁଠାରୁ ବଡ଼ ଭୁଲ। କେବଳ ସେ ଗୋଟାକ ଭୁଲ କାରଣରୁ ଆଜି ଆପଣଙ୍କୁ ଏତେ ବଡ଼ ଦୁର୍ଦ୍ଦଶା ଦେଖିବାକୁ ପଡ଼ୁଛି। ତେବେ କାହାଣୀରୁ ଆମେ ଏଇଆ ଶିଖିବାକୁ ପାଇଲେ, କେବେ ମଧ୍ୟ କାହାର ଦୋଷ ଗଙ୍ଗାରେ ଧୋଇ ହେଲେ କାହାର ଦୋଷ କେବେ ଧୋଇ ହୋଇଯାଏନି। କାହିଁକି ନା ପିତାମହ ଭୀଷ୍ମ ହେଉଛନ୍ତି ସ୍ୱୟଂ ଗଙ୍ଗା ମାତାଙ୍କର ପୁଅ। ଯଦି ନିଜେ ମାତାଙ୍କର ପୁଅ ହେଇ ମଧ୍ୟ ଗଙ୍ଗା ମାତା ତାଙ୍କର ଦୋଷକୁ ଧୋଇ ପାରିଲେନି, ତେବେ ଆମେ କ'ଣ? ସେଥିପାଇଁ ଜୀବନରେ ସବୁବେଳେ ଭଲ କାମ କରନ୍ତୁ ଏବଂ ସତ୍ୟ, ଧର୍ମ, ନ୍ୟାୟରେ ଚାଲନ୍ତୁ। କଥାଟା ଛୋଟ ହେଲେ ବି ସତ ଆଜ୍ଞା। ଜୟ ଜଗନ୍ନାଥ।